ରାମ ରାଇ ବିରି ଦଳୁଛନ୍ ଦେଖ ଏନେ ଦେବୁ କେଜି ସତେ ଫଟା ବନେଇ ଦିଅ ବାଜି ଯିବା ମା
रखी दे मामा। କଖାରୁ ସବୁ ମିଶେଇ ଦେଇଛନ୍ ସବୁ ମିଶେଇଛନ୍ ଆମେ ଦିହରେ ଘରଟା ଖୁବ ହେବା ନା ତ ଏଜରେ ବେଶୀ ନେଇ ଦେ ପିତା ଲାଗ୍ସି କେତେ ପାଲିସ ନେଇ ହେବାର ନା ଏତେ ଟିକେ ପରା ଦେ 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 ନକରି ରାନା ହେଲାନା ଇ ଫେର ମୁତା ହେଲାନା ପୁରା ଯେଡ଼େ ବେଶୀ ବଡ଼ ବଡ଼ ନାଇଁ କଟି ଛଟ ମିର୍ଚା ଆଣୁଛୁ ନେଇ ଆଣିବ ହେ ମିର୍ଚା ତ ଆଣ ଗୋଲ ଗୋଲ ହେଇଛ ବଡି ପଡ଼ିକି ପୁରା ପାଖକୁ ଦେଖା ବୋଲି ଇଆଡ଼େ କଖାରୁ ବି ବଢିଆ ଲାଗେ।